ବହୁତ ଦିନ ପରେ ମୁଁ ଆସିଛି ନା। ତମେ କଣ ସବୁଦିନ ଆସୁଛ ନା ଆଜି ଆସିଲ? ଆଜି ଆସିଲ? କାଇଁ ଆଗରୁ ତ ସବୁଦିନ ଆସୁଥିଲ? ସବୁଦିନ ଆସୁଛ ତ? ଭାଇ ସାଙ୍ଗରେ ଖେଳୁଛ ଟି? ଆଉ ଭାଇ ତ ଏଇନେ ନାହିଁ କୁଆଡେ ଯାଇଛି ଜାଣିଛ? କୁଆଡେ? ଭାଇ କୁଆଡେ ଯାଇଛି? ଆଁ ବଡ ପାଟିରେ କହୁନ? ଆଁ କୁଆଡେ କୁଆଡେ ଯାଇଛି? ଭାଇ କୁଆଡେ ଯାଇଛି ବା? କ୍ରିଷ୍ଣା ଭାଇ କୁଆଡେ ଯାଇଛି? ସ୍କୁଲ? ପାଠ ପଢିବାକୁ? ଓହୋ। ତମକୁ ଏ ଟିପା କିଏ ଲଗେଇଦେଲା? ଏଇ ଯୋଉ ମୁଣ୍ଡରେ ପାଉଡର ଲାଗିଛି। କିଏ ଲଗେଇଲା? ମାମା? ବାବା କଣ କରୁଥିଲେ? ଆଁ?